ସାରଗଡ଼ ବ୍ଲକକୁ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପରିଦର୍ଶନ କରିବା ସହ ସମୀକ୍ଷା କରି ଫେରିଛନ୍ତି। ସାରଗଡ଼ ବ୍ଲକର ଧନନ୍ତର ପଞ୍ଚାୟତର ନାଥେଶ୍ୱର ପୋଖରୀ, ଧବଳପୁର ଓ କାଚଖଣ୍ଡି ଗ୍ରାମରେ ଏକ ପୋଖରୀ ଦେଖିବା ପରେ ସିଧା ବ୍ଲକକୁ ଆସି ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ଏକ ନିଯୁକ୍ତି ଓ ପରାମର୍ଶ ଶିବିରକୁ ଶୁଭାରମ୍ଭ କରିଥିଲେ। ଏହାପରେ କରଡ଼କଣାସ୍ଥିତ ଉଦୟନାଥ ମନ୍ଦିର ପ୍ରାଙ୍ଗଣରେ ଏକ ପାର୍କ ନିର୍ମାଣ କାର୍ଯ୍ୟ ଦେଖିବା ସହ ଖୁସି ବ୍ୟକ୍ତ କରି କହିଥିଲେ ଯେ ପ୍ରତି ଗ୍ରାମରେ ଏହିପରି ବଗିଚାଟିଏ ପ୍ରସ୍ତୁତ କର, ଯେଉଁଠି ବିଭିନ୍ନ ପ୍ରକାର ଖେଳ ଉପକରଣ ଥିବ, ପିଲାମାନଙ୍କ ମୌଜ ମଜଲିସ୍ ପାଇଁ ବିଭିନ୍ନ ପ୍ରକାର ପଶୁପକ୍ଷୀ ରଖନ୍ତୁ ଏବଂ ବନ ବିଭାଗ ସହିତ କଥା ହୋଇ ବିଭିନ୍ନ ଔଷଧୀୟ ଚାରା ଲଗାନ୍ତୁ। ତୁରନ୍ତ ଏହି ଦିଗରେ ପଦକ୍ଷେପ ନେବା ସହ ପ୍ରତି ଗ୍ରାମରେ ଏହିପରି ଏକ ପାର୍କ ନିର୍ମାଣ କରନ୍ତୁ ବୋଲି ବିଡ଼ିଓ ସୁରଞ୍ଜନ କୁମାର ସାହୁଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସିନ୍ଧାଗୁଡ଼ାଠାରେ ଜଳ ଅମଳ ପ୍ରକଳ୍ପକୁ ଶୁଭାରମ୍ଭ କରିଥିଲେ। ପରେ ଭୂଷଣ୍ଡା ଗ୍ରାମରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମୀ ନିଯୁକ୍ତି ଯୋଜନାରେ ଚାଲିଥିବା ଏକ ପୋଖରୀ କାମ ଦେଖିବା ସହ ଶ୍ରମିକମାନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ଉକ୍ତ ସମୟରେ ବ୍ଲକ ଅଧ୍ୟକ୍ଷ ସାରା ସ୍ୱାଇଁ, ଉପାଧ୍ୟକ୍ଷ ବିଶ୍ୱନାଥ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ସାହୁ, ସରକାରୀ ଯନ୍ତ୍ରୀ ମହେନ୍ଦ୍ର କୁମାର ଷଡ଼ଙ୍ଗୀ, ସହକାରୀ କାର୍ଯ୍ୟକ୍ରମ ଅଧିକାରୀ ବିଷ୍ଣୁ ପ୍ରସାଦ ପଣ୍ଡା, ଯୁବ ବିଜେଡ଼ି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, କାମେଶ୍ୱର ଗୌଡ଼, ପଠାଣି ଭଞ୍ଜ, କାଳିଚରଣ ଚୌଧୁରୀ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ସେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।